ମନ୍ତ୍ରୀ କହିଥିଲେ ଅତନୁ ବାବୁ କହିଥିଲେ ଘର ଟିକେ ଦେବି ବୋଲି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ସବୁଦିନ କହୁଛନ୍ତି ଆଜି ଦେବି କାଲି ଦେବି ଆଉ 2 ମାସରେ ଦେବି ବର୍ଷକରେ ଦେବି 6 ମାସରେ ଦେବି କିଛି ଦେଉନାହାନ୍ତି। ଏଇ ଚୂଡ଼ା ଚାଉଳରେ କ'ଣ ଆମ ପେଟ ପୁରିବ? ମନ୍ତ୍ରୀ କହିଥିଲେ କିନ୍ତୁ ମିଳିଲାନି। ପଲିଥିନରେ କ'ଣ ପେଟ ପୁରିବ? ଇଏ ହେଉଛି କଚ୍ଚା ଘର ଯନ୍ତ୍ରଣାରେ ସଢ଼ୁଥିବା ମହାକାଳପଡ଼ା ଓ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଲୁଣା କରଣ୍ଡିଆ ଓ ପାଇକା ନଦୀରେ ବନ୍ୟା ଯୋଗୁଁ ମହାକାଳପଡ଼ା ଓ ପାଟକୁରା ନିର୍ବାଚନ ମଣ୍ଡଳୀର 18 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ଉଜାଡ଼ି ଦେଇଛି ବାସ ଓ ଚାଷ। ବିପନ୍ନ ଗରିବ ପରିବାର ଏବେ ଦୁର୍ଦ୍ଦିନରେ। ଆମେ ପଚରା ପାଣିରେ ଗାଧୋଇଲୁ, ପଚରା ପାଣିରେ କାରବାର ହେଲୁ, ଆଉ ପାଣି ନାହିଁ ପିଇବା ପାଇଁ, ଦୂର ବାଟ ଯିବୁ ପାଣି ପାଇଁ। ଏ ଦୁଃଖ ମୋ ପିଲାବେଳେ ମୁଁ ଦେଖୁଛି, ଗୋଟେ ଘେରିବନ୍ଧ ଏଠି ହେଇପାରିଲାନି, ଯାହାକି କିଛି ଦିନ ସେଭ୍ ହେଇପାରିଥାନ୍ତା। ଯେତେବେଳେ ବନ୍ୟା ଆସିବ ଆଗେ ଏଇଠି ପାଣି ହବ। କେବଳ କଚ୍ଚା ଘର ଦୁଃଖ ନୁହେଁ, ରିଲିଫ ସହାୟତାରେ ବି ବିଭ୍ରାଟ ଅଭିଯୋଗ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଟିରା, ମଙ୍ଗରାଜପୁର, ତିଖିରି, ଆମେଇପାଳ ଆଦି ପଞ୍ଚାୟତର 8 ଗାଁରେ ପାଇକା ନଦୀର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କଚ୍ଚା ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ ହୋଇଛି, କିନ୍ତୁ ସେହି ଅନୁସାରେ ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ବିପନ୍ନ ପରିବାର। ବହୁତ ହୀନସ୍ଥ ଆମେ ହେଇଛୁ, ବଢ଼ିପାଣି ବୁଢ଼ି ଇଏ ହେଲା, ଏପଟେ ଡଙ୍ଗା ବି ଚାଲିଲା, ଲୋକମାନେ ଆସିବାକୁ ବହୁତ ଅସୁବିଧା ହେଲା। ଯାହା ଖାଦ୍ୟ ଶୁଖିଲା ଖାଦ୍ୟ ଦେଲେ, ଆଉ କିଛି ମାନେ କିଛି ପାଇନୁନି। ସରକାରୀ ସାହାଯ୍ୟ ମିଳିବ ମିଳିବ, ଆଡ଼େ ପାଣି ପାଉଛି, ସରକାର ସାହାଯ୍ୟ ଆଉଛି, ରୋଷେଇ କରିହେଉନି ନା କିଛି କରିହେଉନି, ଖର୍ଚ୍ଚବାଚ କରିବାକୁ ଯାହା ମୂଲ ମଜୁରୀ ମୂଲିଆ ଲୋକ ମୂଲ ମଜୁରୀ ବି କିଏ ଦେବ? ବିପନ୍ନଙ୍କ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି ରିଲିଫ ବଣ୍ଟନରେ ଅନିୟମିତତା। ପୁରୀ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନିର୍ଦ୍ଦେଶରେ କଣାସରେ ରିଲିଫ ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି। କଣାସ ବ୍ଲକରେ ଦୟା ଓ ମକରା ନଦୀର ବନ୍ୟା ପାଣିରେ ଏକାଧିକ ଗାଁ ପ୍ରଭାବିତ ହୋଇଛି, ହେଲେ ପ୍ରଭାବିତଙ୍କୁ ରିଲିଫ ବଣ୍ଟନ ବି ବିଧାୟକଙ୍କ ଇସାରାରେ ହୋଇଥିବା ଅଭିଯୋଗ ହୋଇଛି। ବଡ଼ାଲ ଜୋଛିଆ ଗୋଟିଏ ପଞ୍ଚାୟତ, ସେ ପଞ୍ଚାୟତରେ ଡିଭାଇଡ୍ କରାଗଲା। ଜୋଛିଆ ପଞ୍ଚାୟତ ହେଉଛି ଏମ୍ଏଲ୍ଙ୍କର ନିଜ ଗାଁ, ସେଠି ଇଣ୍ଡିପେଣ୍ଡେଣ୍ଟ ଜିତିକି ଆସିଲା ସରପଞ୍ଚ, ତାକୁ ରିଲିଫ ମିଳୁନି। ବଡ଼ାଲକୁ 8 ଗାଁ ଦିଆଯାଉଛି, ଏଠି ଆମେ କ'ଣ ବୁଝିବା? ବଡ଼ାଲ ପଞ୍ଚାୟତରେ ହେଇଛି, ବଡ଼ାଲ ପଞ୍ଚାୟତରୁ ଦୋଛିଆଁ ପଞ୍ଚାୟତ ହେଉଛି 2-3 ଗାଁ, ଯେଉଁଟାକି ଅଲଗା ହେଇଛି ଗଲା ନିର୍ବାଚନରେ 2017ରେ। ତ ସେମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନେ ପାଣି ଭିତରେ ବି ଅଛନ୍ତି, ତାଙ୍କୁ କାହିଁ ବଞ୍ଚିତ କରାଯାଉଛି? କେବଳ ଏଇଥିପାଇଁ ଯେ ସେଠି ବିଧାୟକଙ୍କର ସରପଞ୍ଚ ନାହାନ୍ତି ବୋଲି। ଦୁଃଖ ଦେଇଗଲା ବନ୍ୟା, ହେଲେ ସରକାରଙ୍କ ରିଲିଫ ଆଶ୍ୱସ୍ତ କରିବ କ'ଣ? ବଣ୍ଟନରେ ବିଭ୍ରାଟ ପରେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ପୁରୀ କଣାସରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।